ମୁଁ ମୋ ମାଆକୁ ଖୋଜି ପାଉନି। ସେ ମୋତେ ଛାଡ଼ିଦେଇ କୁଆଡ଼େ ଚାଲିଯାଇଛି। ମୋତେ ଭୋକ ହେଉଛି, ମୁଁ କିଛି ଖାଇନି। ମୋତେ କ୍ଷୀର ଟିକେ ଦିଅ। ହଁ ଆଜ୍ଞା, ଏଭଳି କିଛି କହୁଥିବ ଏଇ ଛୁଆ ବିଲେଇଟି। ଆଉ ଏଇ କୁକୁର ମା ପାଖରେ ଏପଟ ସେପଟ ହୋଇ ବୁଲୁଛି, ଯେମିତି ଏ ମା କୁକୁରଟି କ୍ଷୀର ଦେବ ଆଉ ସେ ଟିକେ ପିଇଦେବ। ହେଲେ କ'ଣ ହେବ, ଆପଣ ଦେଖିପାରୁଥିବେ ଏ ଦୃଶ୍ୟ। ଯେଉଁଠି ମା କୁକୁରଟି ଶୋଇଛି ଆଉ ତା ଛୁଆ କୁକୁରମାନେ ମା କୁକୁରର କ୍ଷୀର ପିଉଛନ୍ତି, ଆଉ ସେହି ସ୍ଥାନରେ ଏ ବିଲେଇ ଛୁଆଟି କ୍ଷୀର ପିଇବାକୁ ଚେଷ୍ଟା ତ କରୁଛି, କିନ୍ତୁ ପାଖକୁ ଯିବାକୁ ଦେଉନାହାନ୍ତି ଏଇ ଛୁଆ କୁକୁରମାନେ। ଆଉ ସହଜରେ ଏ ବିଲେଇ ଛୁଆଟି ଏ କୁକୁର ମାଆର କ୍ଷୀର ପିଇପାରୁନି, କିନ୍ତୁ ଶେଷରେ ଏ ଛୁଆ ବିଲେଇଟି କୁକୁର ମାଆର କ୍ଷୀର ପିଇବାକୁ ସୁଯୋଗଟି ପାଇଛି। ଏ ଦୃଶ୍ୟ ଦେଖିଲେ ଏମିତି ହିଁ ଲାଗୁଛି ଯେମିତି ବିଲେଇ କୁକୁରଙ୍କ ଭିତରେ ଭଲ ଭାବେ ପଡ଼େ ନାହିଁ, ସେମାନଙ୍କ ଭିତରେ ସବୁବେଳେ ଶତ୍ରୁତା ଯେମିତି ଲାଗି ରହେ। କିନ୍ତୁ ଆଜିର ଏ ଦୃଶ୍ୟ ଦେଖିଲେ ଲାଗୁଛି ଏ ଛୁଆ ବିଲେଇଟିର ଆଖିରେ ଲୁହ ଦେଖି ମା କୁକୁରଟି ଶେଷରେ ରାଜି ହୋଇଯାଇଛି ଆଉ ନିଜେ ସ୍ତନ୍ୟପାନ କରାଇଛି। ତେବେ ପ୍ରଥମେ ଏହି ଦୃଶ୍ୟରୁ ଆପଣ ଦେଖିପାରୁଥିବେ ଯେତେବେଳେ ଏ ଛୁଆ ବିଲେଇଟି ଚେଷ୍ଟା କରୁଥିଲା ଏ କୁକୁର ମାଆର କ୍ଷୀରଟିକେ ପିଇବାକୁ, ସେତେବେଳେ ଏ ଛୁଆ କୁକୁରମାନେ କିଭଳି ହଇରାଣ କରୁଥିଲେ ବିଲେଇକୁ ଆପଣ ଦେଖିପାରୁଥିବେ, ଯେମିତିକି ମା କୁକୁର ପାଖକୁ ଆସିବାକୁ ଦେଉନଥିଲେ। କିନ୍ତୁ ଏ ଛୁଆ ବିଲେଇଟିର ନେହୁରା ଯେମିତି ଏ ମା କୁକୁରଟି ଶୁଣିଦେଇଛି, ଆଉ ପରବର୍ତ୍ତୀ ସମୟରେ ଏ ମା କୁକୁରଟି କ୍ଷୀର ପିଇବାକୁ ଦେଇଛି ଏ ବିଲେଇ ଛୁଆଟିକୁ। ଆଉ ଏ ଦୃଶ୍ୟକୁ ଦେଖି ଏବେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ଯେଉଁଠି ମଣିଷ ମଣିଷକୁ ସାହାଯ୍ୟ କରିବାକୁ ଚାହୁଁନି ଆଉ ସ୍ୱାର୍ଥପର ହୋଇଯାଉଛି, ସେଇଠି ପଶୁଟିଏ ହିଁ ଆଉ ଗୋଟିଏ ପଶୁର ଦରଦକୁ ବୁଝିପାରୁଛି। ଏବେ ଦୃଶ୍ୟ ଦେଖି ଆପଣଙ୍କୁ କେମିତି ଲାଗିଛି କମେଣ୍ଟ କରି ଆମକୁ ଜଣାଇବେ। ବାଲେଶ୍ୱର ସିମୁଳିଆରୁ ସାବରଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।